ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ଶ୍ରୀନଗର ଲାଲ ଚୌକ୍ରେ ଉଡ଼ିଲା ତ୍ରିରଙ୍ଗା ଦିଲ୍ଲୀ ଆକାଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ଲୋକଙ୍କ ମନ ମୋହି ନେଲା ଡ୍ରୋନ୍ ପ୍ରଦର୍ଶନୀ ରାଜ୍ୟକୁ ଫେରିବ ସହିତ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଆସିଲା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବିନା ଲଢ଼େଇରେ ଛତିଶ ହଜାର ନଅଶହ ଛଅସ୍ତରି ଜଣ ପ୍ରାର୍ଥୀ ବିଜୟୀ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ପ୍ରାର୍ଥୀ ଚୁଲିକା ବିନା ଲଢ଼େଇରେ ବିଜୟ ମୁକୁଟ ପିନ୍ଧିଲେ ଶହେ ଛବିଶ ସରପଞ୍ଚ ଧରାପଡ଼ିଲା ପୁରୀର ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଥିଲା ପୁଲିସ୍ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀଙ୍କ ପୋଷାକକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଅସାମାନ୍ୟ ସାହସ ପ୍ରଦର୍ଶନ ପାଇଁ ଓଡ଼ିଆ ପୁଅ ୱିଙ୍ଗ୍ କମାଣ୍ଡର ଚିନ୍ମୟ ପାତ୍ରଙ୍କୁ ବାୟୁସେନା ପଦକ ଢିଙ୍କିଆରେ ଏଥର ହେବନି ପଞ୍ଚାୟତ ନିର୍ବାଚନ କହିଲେ ରାଜ୍ୟ ନିର୍ବାଚନ କମିଶନର୍ ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଓଡ଼ିଶା କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ବାଲୁଖଣ୍ଡାରେ ଅଗ୍ନିକାଣ୍ଡ ଜଳୁଛି ଶହ ଶହ ଗଛ ଗୋଟିଏ ଯୋଜନା ଭିନ୍ନ ଭିନ୍ନ ସ୍ଥାନରେ ଲୁଟ୍ ଚିରା ନୋଟ୍ ଦେଇ ଛଅ ହଜାର ଟଙ୍କା ଲୋଟି ନେଲେ ଲୁଟେରା ସାଇବର ଠକଙ୍କୁ ପ୍ରି ଆକ୍ଟିଭେସନ୍ ସିମ୍ ବିକ୍ରି କରିବା ପାଇଁ ଚାଲିଛି ବଡ଼ ର୍ୟାକେଟ୍ ତଦନ୍ତ କରିବା ପାଇଁ ଓଡ଼ିଶା ଆସିବ ଦିଲ୍ଲୀ ପୁଲିସ୍ ସହିଦ ଏଏସ୍ଆଇ ବାବୁରାମଙ୍କ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ଉପତ୍ୟକାରେ ଆତଙ୍କବାଦୀଙ୍କ ପାଇଥିଲେ କାଳ ପରୀକ୍ଷା ବାତିଲ ହେବାରୁ ଟ୍ରେନ୍ ଜାଳିଦେଲେ ଆନ୍ଦୋଳନରତ ପରୀକ୍ଷାର୍ଥୀ ପାଟଣା ବିହାର ସରକାରଙ୍କ ବଡ଼ ଘୋଷଣା ସପ୍ତାହରେ ଦୁଇ ଦିନ କର୍ମଚାରୀଙ୍କୁ ଛୁଟି ଝିଅଙ୍କୁ ମିଳିବ କୋଡ଼ିଏ ହଜାର ଟଙ୍କା ଛତିଶଗଡ଼ ସରକାର ନିଜ ସୋରୁମ୍ରେ କୃଷକଙ୍କୁ ଅପମାନିତ ମାମଲାରେ ପ୍ରତିକ୍ରିୟା ରଖିଲେ ଆନନ୍ଦ ମହିନ୍ଦ୍ରା କହିଲେ ଯେକୌଣସି ବ୍ୟକ୍ତିଙ୍କ ଗରିମାକୁ ବଜାୟ ରଖିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ହ୍ରାସ ପାଇବ କରୋନା ଟିକା ଦର ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଦର ଦୁଇଶହ ପଞ୍ଚସ୍ତରି ଟଙ୍କାକୁ କମାଇଛନ୍ତି କେନ୍ଦ୍ର ସରକାର ସଂସ୍ଥା ଆନ୍ଧ୍ରରେ ଗଠନ ହେଲା ତେରଟି ନୂଆ ଜିଲ୍ଲା ଅବସର ନେଲା ଘୋଡ଼ା ବିରାଟ ସାବାସୀ ଜଣାଇଲେ ମୋଦି ଓ ରାଜନାଥ ସିଂ ଏଣିକି ଅନଲାଇନ୍ରେ ଖୋଲିପାରିବେ ପିପିଏଫ୍ ଆକାଉଣ୍ଟ ସୋପିଆନ୍ରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଦୁଇ ଯବାନ ସହିଦ ଗୁଗୁଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇଙ୍କ ନାଁରେ ମାମଲା ରୁଜୁ କପିରାଇଟ୍ ଇସ୍ୟୁକୁ ନେଇ ନୂଆ ଫିଚର୍ ଆଣିଲା ହ୍ୱାଟ୍ସଅପ୍ ବିନା ଅନୁମତିରେ କେହି ଆପଣଙ୍କ ମୋବାଇଲ୍ରୁ ମେସେଜ୍ ପଠାଇ ପାରିବେ ନାହିଁ ରୁଷିଆ ଓ ୟୁକ୍ରେନ୍ ସୀମାରେ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟ ସଂଖ୍ୟା ବଢ଼ିବା ସହିତ ୟୁରୋପରେ ଏକ ଭୟଙ୍କର ଯୁଦ୍ଧର ଆଶଙ୍କା ବୃଦ୍ଧି ପାଉଛି ଶ୍ରୀଲଙ୍କା କ୍ରିକେଟ୍ ଦଳର ଆଗାମୀ ଭାରତଗ୍ରସ୍ତ କାର୍ଯ୍ୟସୂଚୀରେ ସମ୍ଭବତଃ ପରିବର୍ତ୍ତନ ହୋଇପାରେ